ছি নানি ছি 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 ଅନେଇଲୁ କାହିଁ ଘରି ବୋଲ ଯ ପୁରୁଣା ପ୍ରେମକୁ ନେଇ କୋର୍ଟକୁ ଯ ମୋ ବିରୁଦ୍ଧରେ ସାକ୍ଷୀ ଦବ ମତେ ଫାଶୀ ହେଇଗଲେ ତମେ ତମ ପୁରୁଣା ପ୍ରେମକୁ ବାହା ହେଇ ପଡିବ। ତମରେ ଖରାପ ଲାଗୁନି? ଅନାନି ତତେ ଟିକେ ଲାଜ ଲାଗୁନି? ବାସର ଘର ହେଇନି ପହିଲି ଛୁଆନ୍ତି ହଜାରେ ବାଜିନି ହେଲେ ଏପଟେ ମୋ ଭେଣେଇ ମୁଖକୁ ଅନେଇଛି। ଲାଲା ଭାଇ ଆରେ ଗୀତୁ କଣ ହବ ଲୋ ଆମେ ଭାଇ ଭଉଣୀ କି ଜୁଇରେ ଜଳିବା ଏମାନେ ବି ସେଇ ପ୍ଲାନ କରୁଛନ୍ତି। ମାନେ ଆଲୋ ମାନେ କଣ ତୁ ଜାଣିଛୁ ସେଦିନ ମଦ ନିଶାରେ ଗୋଟେ ଭୁଲ କରିଦେଲି ଆଉ ସେଇ ଭୁଲ ପ୍ରାୟଶ୍ଚିତ ପାଇଁ ମୁଁ ନିତି ଭାଗବତ ଗୋସାଇଙ୍କ ପାଖକୁ ଯାଇକି ଭାଗବତ ପାଠ କରୁଛି ହେଲେ ଏମାନେ ମୋ ବିରୁଦ୍ଧରେ ଲାଗି ପଡିଛନ୍ତି ଲୋ।